ମାନେ ଦଣ୍ଡ ଭୋଗିଲେ। ଭୁଲ ପାଇଁ ଅନୁଗୋଳ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ମିଳିଲା ଅର୍ଥଦଣ୍ଡ। ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳର କନେଇ ନଗରରେ ରହୁଥିବା ଚନ୍ଦ୍ରଶେଖର ସାହୁ 2019 ମସିହା ଜୁନ ମାସ 18 ତାରିଖରେ ଅନୁଗୁଳର ଖାଉଟି ଅଦାଲତରେ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ବିରୁଦ୍ଧରେ ଗୋଟିଏ ମାମଲା ରୁଜୁ କରିଥିଲେ ଆଉ ଯାହାର ରାୟ ଆଜି ପ୍ରକାଶ ପାଇଛି। ତେବେ ଦୀର୍ଘ 4 ବର୍ଷ ପରେ ନ୍ୟାୟିକ ଲଢ଼େଇର ଅନ୍ତ ଘଟି ତାଙ୍କୁ ନ୍ୟାୟ ମିଳିଛି ବୋଲି ପ୍ରକାଶ କରିଛନ୍ତି ଚନ୍ଦ୍ରଶେଖର। 2019 ରେ ଯେତେବେଳେ ସ୍ମାର୍ଟ କାର୍ଡ କରିବା ପାଇଁ ଅନୁଗୁଳ ଆର୍ଟି ଅଫିସକୁ ଗଲି, ସେଠି ସେମାନେ ମୋତେ କହିଲେ ଯେ ଆପଣଙ୍କର ଲାଇସେନ୍ସ ଭ୍ୟାଲିଡ଼ିଟି ନାହିଁ, ଏଠିକି ତାର ଡକ୍ୟୁମେଣ୍ଟସ୍ ବି ନାହିଁ। କାରଣ ସେତେବେଳେ ମାନୁଆଲ୍ରୁ ଡିଜିଟାଲାଇଜେସନ୍ ହେଇଥିଲା ଆର୍ଟି ଅଫିସ, ସେତେବେଳେ କିଛି ଡକ୍ୟୁମେଣ୍ଟସ୍ ଆମ ପାଖରେ ନାହିଁ। ତ ମୁଁ କହିଲି ମୋ ପାଖରେ ଯେଉଁ ଲାଇସେନ୍ସ ଅଛି ସେଟା ତେବେ ଡୁପ୍ଲିକେଟ୍ କି? ତ ସେ କହିଲା ହେଇଥାଇପାରେ, କ'ଣ ହେଇଛି ଆମେ ଜାଣିନୁ, ଏମିତି କହିକି ମୋତେ ଆର୍ଟିଓ ତାଙ୍କ ଅଫିସ୍ରୁ ଗେଟ୍ ଆଉଟ୍ କହିକି ଆଉଟ୍ କରିଥିଲି। ମୁଁ ଏଇଟା ଭଲ ଭାବରେ ମନେ ରଖିଛି, ସେ ଗେଟ୍ ଆଉଟ୍ କରିବାଟା ମୋତେ ବହୁତ ବାଧିଥିଲା। ଆଉ ମୁଁ ତା'ପରେ ଚିନ୍ତା କଲି କ'ଣ କରିବା ଉଚିତ କ'ଣ ନାହିଁ, ତ ଏମିତି ଭାବିକିରି ମୁଁ କନଜ୍ୟୁମର କୋର୍ଟ ଅନୁଗୁଳରେ ଗୋଟେ ଆପ୍ଲିକେସନ୍ ଦେଇଛି। ତେବେ ସମ୍ପୂର୍ଣ୍ଣ ଘଟଣା ହେଉଛି ଯେ 2004 ମସିହାରେ ଚନ୍ଦ୍ରଶେଖର ଅନୁଗୁଳ ଆର୍ଟିଓଙ୍କ ଠାରୁ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ, ଯାହାର ଅବଧି 2024 ଫେବୃଆରୀ ମାସ ପର୍ଯ୍ୟନ୍ତ ଥିଲା। କିନ୍ତୁ ଚନ୍ଦ୍ରଶେଖର ସାହୁ 2019 ମସିହାରେ ଅନୁଗୁଳ ଆର୍ଟିଓ ଯାଇ ନିଜର ଡ୍ରାଇଭିଂ ଲାଇସେନ୍ସକୁ ସ୍ମାର୍ଟ କାର୍ଡରେ ପରିଣତ କରିବାକୁ ଆବେଦନ ପାଇଁ ଯାଇଥିଲେ। ସେଠାରେ ତାଙ୍କ ଡ୍ରାଇଭିଂ ଲାଇସେନ୍ସଟି ନକଲି ଅଛି ବୋଲି ଅନୁଗୁଳ ଆର୍ଟିଓ କହିବା ସହିତ ତାଙ୍କୁ କାର୍ଯ୍ୟାଳୟରୁ ବାହାର କରିଦେଇଥିଲେ, ଯାହାଫଳରେ ଅନୁଗୁଳର ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ଏବଂ ଯାହାର ରାୟ ଆଜି ଚନ୍ଦ୍ରଶେଖର ସାହୁଙ୍କ ସପକ୍ଷରେ ଆସିବା ସହିତ ଅନୁଗୁଳ ଆର୍ଟିଓଙ୍କୁ ଖାଉଟି ଅଦାଲତ 30,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରିବା ସହିତ 5,000 ଟଙ୍କାର ଆଇନଗତ ଖର୍ଚ୍ଚକୁ ଗୋଟିଏ ମାସ ମଧ୍ୟରେ ଶ୍ରୀ ସାହୁଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯଦି ଅନୁଗୁଳ ଆର୍ଟିଓ ଏହି ଅର୍ଥକୁ ଗୋଟିଏ ମାସ ମଧ୍ୟରେ ନ ଦିଅନ୍ତି ତେବେ 9% ସୁଧ ଦେବାକୁ କୋର୍ଟ ରୋକ୍ଠୋକ୍ ନିଜ ରାୟରେ ପ୍ରକାଶ କରିଛନ୍ତି। ଯାହା 2019 ରେ ମୁଁ ଦେଇଥିଲି, ଆଜି 2023-20 ତାର ଡିସିସନ୍ ଜଜ୍ମେଣ୍ଟ ଆସିଛି। ସେ ଜଜ୍ମେଣ୍ଟରେ ପ୍ରେସିଡେଣ୍ଟ ଆର୍ଟିଓଙ୍କୁ 30,000 ଟଙ୍କାର ଫାଇନ୍ ମାନେ କମ୍ପେନ୍ସେସନ୍ ଆଉ 5,000 ଟଙ୍କାର ଲିଗାଲ୍ ଏକ୍ସପେନ୍ସେସ୍ ଦେଇଛନ୍ତି। ଆଉ ମୁଁ ଯାହା ହେଉ 4 ପରେ ମୋତେ ନ୍ୟାୟ ମିଳିଲା, ମୁଁ ସେଥିପାଇଁ ଖୁସି ଅଛି। ଏହି ଘଟଣା ପ୍ରକାଶ ପାଇବା ପରେ ନାଲକୋ ସମେତ ଅନୁଗୁଳରେ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।